ଦୁଇଟି ସର୍ବସମ ଚିତ୍ର ମଧ୍ୟରେ ଗୋଟିଏ ଚିତ୍ର ଉପରେ ଅନ୍ୟ ଚିତ୍ର ମିଳାଇ ରଖିବାରୁ ସମ୍ପୂର୍ଣ୍ଣ ରୂପେ ମିଳିଯାଉଛି। ତେଣୁ ଚିତ୍ର ଦ୍ୱୟ ସର୍ବସମ ଚିତ୍ର। ଆଉ ଦୁଇଟି ସର୍ବସମ ଚିତ୍ର ନେଇ ସେଥିମଧ୍ୟରୁ ଗୋଟିକୁ ଅନ୍ୟଟିର ଉପରେ ରଖିଦେଲେ ତାହା ପରସ୍ପର ସହିତ ସମ୍ପୂର୍ଣ୍ଣ ରୂପେ ମିଳିଯାଇ ଗୋଟିଏ ଚିତ୍ର ପରି ଦେଖାଯାଉଛି। ସେହିପରି ଆଉ ଦୁଇଟି ସର୍ବସମ ଚିତ୍ର ଦେଖ। ଏହି ଚିତ୍ର ଦ୍ୱୟ ମଧ୍ୟରୁ ମଧ୍ୟ ଗୋଟିକୁ ଅନ୍ୟଟିର ଉପରେ ରଖିଦେଲେ ତାହା ପରସ୍ପର ମିଶିଯାଇ ଗୋଟିଏ ଚିତ୍ର ପରି ଦେଖାଯାଉଛି। ଏହିପରି ଚିତ୍ରମାନଙ୍କୁ ଆମେ ସର୍ବସମ ଚିତ୍ର କହିବା। ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ଥିଲେ ସେମାନଙ୍କ ମଧ୍ୟରୁ ଗୋଟିଏ ଚିତ୍ର ଉପରେ ଅନ୍ୟ ଚିତ୍ରକୁ ମିଳାଇ ରଖିଦେଲେ ସେମାନେ ସମ୍ପୂର୍ଣ୍ଣ ରୂପେ ପରସ୍ପର ମିଳିଯିବେ। ତେଣୁ ସେହିପରି ଚିତ୍ର ଦ୍ୱୟକୁ ଆମେ ସର୍ବସମ ଚିତ୍ର କହିଥାଉ। ଏବେ ଆସ ଦେଖିବା କେତେକ ଜ୍ୟାମିତିକ ଚିତ୍ରର ସର୍ବସମତା। ଦୁଇଟି ରେଖାଖଣ୍ଡର ସର୍ବସମତା କିପରି ହେବ? ନା ଯଦି ଦୁଇଟି ରେଖାଖଣ୍ଡ ସମାନ ମାପ ବିଶିଷ୍ଟ ହୋଇଥିବେ ତେବେ ସେହି ରେଖାଖଣ୍ଡ ମଧ୍ୟରୁ ଗୋଟିଏ ରେଖାଖଣ୍ଡ ଉପରେ ଅନ୍ୟ ରେଖାଖଣ୍ଡଟିଏ ରଖିଦେଲେ ତାହା ସମ୍ପୂର୍ଣ୍ଣ ରୂପେ ମିଳିଯିବ। ଯେପରି ଏଠାରେ ଦେଖାଯାଉଛି ଯେ CD ରେଖାଖଣ୍ଡଟିକୁ AB ଉପରେ ରଖିଦେବାରୁ ତାହା ସମ୍ପୂର୍ଣ୍ଣ ରୂପେ ମିଳିଗଲା। ତେଣୁ ଏହି ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ଥିଲା, ତେଣୁ ସେମାନେ ସର୍ବସମ ଅଟନ୍ତି। ଏବେ ଆସ ଦେଖିବା ଦୁଇଟି କୋଣର ସର୍ବସମତା। ଦୁଇଟି କୋଣର ଡିଗ୍ରୀ ମାପ ଯଦି ସମାନ ଥାଏ ତେବେ ସେ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ। କାରଣ ସେହି କୋଣ ଦ୍ୱୟ ଯଥା ଏଠାରେ ଦେଖାଯାଉଥିବା କୋଣ ଦ୍ୱୟ ମଧ୍ୟରୁ ଗୋଟିଏ ABC ଅନ୍ୟଟିଏ PQR, କିନ୍ତୁ PQR କୋଣକୁ ABC ଉପରେ ରଖିଦେବାରୁ ତାହା ସମ୍ପୂର୍ଣ୍ଣ ରୂପେ ଗୋଟିଏ କୋଣ ପରି ଦେଖାଯାଉଛି। ତେଣୁ ଏହି କୋଣ ଦ୍ୱୟ ହେଉଛନ୍ତି ସର୍ବସମ, କାରଣ ଦୁଇଟି କୋଣର ଡିଗ୍ରୀ ମାପ 40 ଡିଗ୍ରୀ ଲେଖାଏଁ ଅଛି। ତେଣୁ କୋଣର ମାପ ସମାନ ରହିଲେ ସେହି କୋଣ ଦ୍ୱୟ ସର୍ବସମ କୋଣ ହେବେ। ଏବେ ଆସ ଦେଖିବା ଦୁଇଟି ତ୍ରିଭୁଜର ସର୍ବସମତା କିପରି ହେଉଛି। ଏଠାରେ ଆମେ କ'ଣ ଦେଖୁଛନ୍ତି? ଦୁଇଟି ତ୍ରିଭୁଜ ଅଛି। ପ୍ରଥମ ତ୍ରିଭୁଜ ନାମ ABC ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ ନାମ LMN ତ୍ରିଭୁଜ। ଏହି ଦୁଇ ତ୍ରିଭୁଜ ମଧ୍ୟରେ ପ୍ରଥମ ତ୍ରିଭୁଜରେ A କୋଣର ମାପ ସହିତ ଦ୍ୱିତୀୟ ତ୍ରିଭୁଜର L କୋଣର ମାପ ସମାନ। ସେହିପରି ABC ତ୍ରିଭୁଜର B କୋଣର ମାପ ସହିତ LMN ତ୍ରିଭୁଜର M କୋଣର ମାପ ସମାନ ଏବଂ ABC ତ୍ରିଭୁଜର C କୋଣର ମାପ ସହିତ LMN ତ୍ରିଭୁଜର N କୋଣର ମାପ ସମାନ। ଏହା ଛଡ଼ା ଏଠାରେ ଆମେ ଆଉ କ'ଣ ଦେଖୁଛେ? ନା ABC ତ୍ରିଭୁଜର AB ବାହୁର ଦୈର୍ଘ୍ୟ ମାପ ସହିତ LMN ତ୍ରିଭୁଜର LM ବାହୁର ଦୈର୍ଘ୍ୟ ମାପ ସମାନ। ଏବେ ଦେଖ ABC ତ୍ରିଭୁଜର BC ବାହୁର ଦୈର୍ଘ୍ୟ ମାପ ସହିତ LMN ତ୍ରିଭୁଜର MN ବାହୁର ଦୈର୍ଘ୍ୟ ମାପ ସମାନ ଅଛି। ପୁନଶ୍ଚ ABC ତ୍ରିଭୁଜର AC ବାହୁର ଦୈର୍ଘ୍ୟ ମାପ ସହିତ LMN ତ୍ରିଭୁଜର LN ବାହୁର ଦୈର୍ଘ୍ୟ ମାପ ମଧ୍ୟ ଏଠାରେ ସମାନ ଅଛି। ଏଠାରେ ABC ତ୍ରିଭୁଜ ସର୍ବସମ LMN ତ୍ରିଭୁଜ ହେବେ ଏବଂ
ଏହି ତ୍ରିଭୁଜ ଦ୍ୱୟରେ BCର ଅନୁରୂପ ବାହୁ MN, AB ବାହୁର ଅନୁରୂପ ବାହୁ LM ଓ AC ବାହୁର ଅନୁରୂପ ବାହୁ LN ଅଟେ। ସେହିପରି ତ୍ରିଭୁଜ ABC ଓ LMN ତ୍ରିଭୁଜ ମଧ୍ୟରେ B କୋଣର ଅନୁରୂପ କୋଣ M କୋଣ, A କୋଣର ଅନୁରୂପ କୋଣ L କୋଣ ଓ C କୋଣର ଅନୁରୂପ କୋଣ N କୋଣ ଅଟେ ଏବଂ ଏଠାରେ ABC ତ୍ରିଭୁଜ ସର୍ବସମ LMN ତ୍ରିଭୁଜ ଅଟେ। ଏଠାରେ ଆମେ ଦେଖୁଛେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ LMN ଏବଂ ସେହି ଅନୁସାରେ ପ୍ରଥମ ତ୍ରିଭୁଜ ABCର ବାହୁ ଏବଂ ଦ୍ୱିତୀୟ ତ୍ରିଭୁଜ LMNର ବାହୁ ମଧ୍ୟରେ ଅନୁରୂପ ବାହୁ ଅଛନ୍ତି। ସେହିପରି ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ କୋଣ ମଧ୍ୟ ରହିଛନ୍ତି। ତେଣୁ ଆମେ ଯଦି ପ୍ରଥମ ତ୍ରିଭୁଜର ନାମ BCA ଦେବା ତେବେ ଦ୍ୱିତୀୟ ତ୍ରିଭୁଜର ନାମ ସେହି ଅନୁସାରେ MNL ହେବ। ଏହି ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ପ୍ରଥମ ତ୍ରିଭୁଜର ନାମ ଯଦି ACB ହୁଏ ତାର ଅନୁରୂପ ଶୀର୍ଷ ଅନୁସାରେ ଦ୍ୱିତୀୟ ତ୍ରିଭୁଜର ନାମ LNM ହେବ। ଏଠାରେ ଦେଖ ABC ତ୍ରିଭୁଜ ସର୍ବସମ LMN ତ୍ରିଭୁଜ। ତେବେ ଦୁଇଟି ତ୍ରିଭୁଜର ତିନୋଟି ବାହୁ ଓ ତିନୋଟି କୋଣର ମାପ ସମାନ ହେଲେ ସେମାନେ ସର୍ବସମ ହୁଅନ୍ତି। ଏବେ ଆସ ଦେଖିବା କେତେକ ଜ୍ୟାମିତିକ ଚିତ୍ରର ସର୍ବସମତା ପାଇଁ ନିମ୍ନତମ ସର୍ତ୍ତ କ'ଣ ଥାଏ? ତେବେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେମାନେ ସର୍ବସମ ହୁଅନ୍ତି। ଦୁଇଟି କୋଣର ମାପ ସମାନ ହେଲେ ସେମାନେ ସର୍ବସମ ହୁଅନ୍ତି। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ମାପ ସମାନ ଥିଲେ ସେମାନେ ସର୍ବସମ ହୁଅନ୍ତି। ଦୁଇଟି ବର୍ଗଚିତ୍ରର ବାହୁର ମାପ ସମାନ ଥିଲେ ସେମାନେ ସର୍ବସମ ହୁଅନ୍ତି। ସେପରି ଦୁଇଟି ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ସମାନ ଥିଲେ ସେମାନେ ସର୍ବସମ ହୁଅନ୍ତି। ଦୁଇଟି ସର୍ବସମ ତ୍ରିଭୁଜ ଦ୍ୱୟ ମଧ୍ୟରେ ଅନୁରୂପ କୋଣର ମାପ ସମାନ ରହିବେ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ମାପ ସହ ଅନ୍ୟଟିର ଅନୁରୂପ ବାହୁର ଦୈର୍ଘ୍ୟ ମାପ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହାକୁ ବା ସର୍ବସମତା ସର୍ତ୍ତ କୁହାଯାଏ। ସେହିପରି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହିତ ଅନ୍ୟଟିର ଦୁଇ ବାହୁ ସେମାନଙ୍କର ଅନ୍ତର୍ଗତ କୋଣର ମାପ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହାକୁ ବାକ ବା ସର୍ବସମତା ସର୍ତ୍ତ କୁହାଯାଏ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି କୋଣ ଓ ସେମାନଙ୍କର ସଂଲଗ୍ନ ବାହୁର ମାପ ସହିତ ଅନ୍ୟଟିର ଦୁଇଟି କୋଣ ଓ ସେମାନଙ୍କର ସଂଲଗ୍ନ ବାହୁର ମାପ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହାକୁ ଆମେ କୋବାକ ସର୍ବସମତା ସର୍ତ୍ତ କହିବା। ପରବର୍ତ୍ତୀ ସର୍ତ୍ତଟି ହେଲା ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିକର ସମକୋଣ କର୍ଣ୍ଣ ଓ ବାହୁର ମାପ ସହିତ ଅନ୍ୟଟିର ସମକୋଣ କର୍ଣ୍ଣ ଓ ବାହୁର ମାପ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହାକୁ ଶକ ବା ସର୍ବସମତା ସର୍ତ୍ତ କୁହାଯାଏ। ଭାରତ ମାତାର ସନ୍ତାନ ଆମେ ପରିଚୟ ଆମ ହିନ୍ଦୁ ଗୌରବଶାଳୀ ବିଶ୍ୱ ଲଲାଟେ ଆମେରେ ଚନ୍ଦନ ବିନ୍ଦୁ ଆମେରେ ଚନ୍ଦନ ବିନ୍ଦୁ।